দীর্ঘ পাঁচশো বর্ষ পরে পবিত্র রজ মহা মহাসযোগ এই সাতটি রাশির ভাগ্য সুনা ভমকি উঠব রাশিচক্রের গ্রহ মান স্থান পরন অনুসারে রাশি মানন দেখ জ্যোতিষশাস্ত্রের বার কোটি রাশি বিষয়ে বর্ণনা করাছি যেতবেল এই গ্রহ ও নক্ষত্র মানে নিজের স্থিতি বদলাই থাকে ତେବେ ଏହାର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ଦୀର୍ଘ ପାଞ୍ଚଶହ ବର୍ଷ ପରେ ପବିତ୍ର ରଜସଂକ୍ରାନ୍ତି ଦିନ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଚାହୁଁଅଛି ଯେହେତୁ ଏହି ମହା ସଂଯୋଗ ଦୀର୍ଘ ପାଞ୍ଚଶହ ବର୍ଷ ପରେ ଘଟିବାକୁ ଯାଉଛି ତେଣୁ ରାଶିଚକ୍ର କେତୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ କୃପା ବର୍ଷିବାକୁ ଯାଉଅଛି যা দ্বাৰা এই সাতটি ভাগ্যশাী ৰাশি বিশিষ্ট ব্যক্তিবিশেষ মানে বিশেষ ৰূপে প্ৰভাৱিত হেব তেবে আচন্তু জানিবা সেই সাতটি ভাগ্যশাী ৰাশি বিশিষ্ট ব্যক্তিবিশেষ মান বিষয়ে তে ভিডিঅ'টি আৰম্ভ কৰিব পূৰ্বৰ আপোনাৰ অনুৰোধ এই ভিডিঅ'কু গোটেই লাইক কৰি দিয়া যদি এপৰ্ণ এই চানেলোক সবসক্ৰাইব কৰি নাহ'লে বৰ্তমান হিসক্ৰাইব কৰি নিবে আচন্তু জাণিবা এই ৰাশি লোকমান ৰজ পৰ্ৰে আছোবা সময় স্বৰ্গ ঠাৰু কম ৰ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ହିଁ କିଛି ଏମିତି ପରିବର୍ତ୍ତନ ହେବାର ଅଛି ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ ରଜ ସଂକ୍ରାନ୍ତି ପରେ ଏହି ରାଶିର ଲୋକମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼ିବ ଏବଂ ସୌଭାଗ୍ୟ ଏମାନଙ୍କ ପାଖରେ ଆସି ପହଞ୍ଚିଯିବ ଏତିକି ନୁହେଁ ଯେଉଁ କାମରେ ହାତ ଦେବେ ସେହି କାମ ସମ୍ପୂର୍ଣ୍ଣ ହେବ ଆପଣଙ୍କର ଅଚାନକ କୌଣସି କ୍ଷେତ୍ରରୁ ଧନଲାଭ ହେବ ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସହିତ ରହିବ ଆପଣଙ୍କୁ ନିଜର ପରିବାରର ଲୋକମାନଙ୍କଠାରୁ ଅଚାନକ ଧନପ୍ରାପ୍ତ ହେବ ଏହି ରାଶିର ଲୋକମାନଙ୍କ ପାଇଁ ପବିତ୍ର ରଜ ସଂକ୍ରାନ୍ତି ପରେ ବହୁତ ଖୁସି ଆସିବାର ଅଛି ଏହା ସହ ଆପଣମାନେ ଜଗି ରଖି କଥାବାର୍ତ୍ତା କରନ୍ତୁ କାହା ସହିତ ଝଗଡ଼ା କରନ୍ତୁ ନାହିଁ ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ ତେବେ ବନ୍ଧୁକ ଏହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି ତୃତୀୟ ରାଶିଟି ହେଉଛି ବୃଷ ରାଶି ଚତୁର୍ଥ ରାଶିଟି ହେଉଛି ବିଛା ରାଶି ପଞ୍ଚମ ରାଶିଟି ହେଉଛି କନ୍ୟାରାଶି ଷଷ୍ଠ ରାଶିଟି ହେଉଛି ଧନୁ ରାଶି ସପ୍ତମ ଏବଂ ଶେଷ ରାଶିଟି ହେଉଛି ମୀନ ରାଶି ତେବେ ବନ୍ଧୁ କ'ଣ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର୍ କରିଦିଅନ୍ତୁ ଧନ୍ୟବାଦ